ଆଜିଠାରୁ ଆମେ ଯୋଗ ଦର୍ଶନ ବିଷୟରେ ସରଳ ଏବଂ ସଂକ୍ଷିପ୍ତ ରୂପରେ କ୍ରମ ଅନୁସାରେ ଆଲୋଚନା କରିବା। ତେଣୁ ପ୍ରଥମେ ଯୋଗର ସଫଳତା ପାଇଁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ହେ ସଚିଦାନନ୍ଦ ସ୍ୱରୂପ, ସର୍ବବ୍ୟାପକ, ପରମ ଐଶ୍ୱର୍ଯ୍ୟବାନ, ସର୍ବରକ୍ଷକ ପରମେଶ୍ୱର ପ୍ରଭୁ, ଆପଣଙ୍କର ସାମର୍ଥ୍ୟ ଦ୍ୱାରା ଏ ସଂସାରର ସମସ୍ତ ଜୀବ ଜୀବିତ ଅଛନ୍ତି। ଆପଣଙ୍କ ଦ୍ୱାରା ପ୍ରଦତ୍ତ ଜ୍ଞାନ, ବଳ, ଶରୀର, ଇନ୍ଦ୍ରିୟ ଆଦି ସାଧନ ଦ୍ୱାରା ଆମେ ଆମର ଜୀବନକୁ ସଫଳ କରିବାରେ ସମର୍ଥ ହେଉଅଛୁ। ହେ ପ୍ରଭୁ, ଏହି ବିଶ୍ୱ କଲ୍ୟାଣପ୍ରଦ ଯୋଗର କାର୍ଯ୍ୟକୁ ସଫଳ କରିବାରେ ଆମକୁ ପୂର୍ଣ୍ଣ ରୂପରେ ସହାୟତା କରନ୍ତୁ, ଯାହାଦ୍ୱାରା ଆମେ ସମସ୍ତ ଦୁଃଖରୁ ମୁକ୍ତ ହୋଇ ନିତ୍ୟ ଆନନ୍ଦକୁ ପ୍ରାପ୍ତ କରୁ ଏବଂ ସମସ୍ତ ପଶୁ ପକ୍ଷୀ ଏବଂ ଅନ୍ୟ ଜୀବଜନ୍ତୁମାନଙ୍କୁ ମଧ୍ୟ ଆନନ୍ଦର ସୁଖର ପ୍ରାପ୍ତ କରାଉ। ଏବେ ଆମେ ଜାଣିବା ଯୋଗ ସହିତ ପ୍ରତ୍ୟେକ ବ୍ୟକ୍ତିର ସମ୍ବନ୍ଧ କ'ଣ। ସମସ୍ତ ବ୍ୟକ୍ତି ଦୁଃଖରୁ ନିବୃତ୍ତ ହୋଇ ସର୍ବଦା ସୁଖକୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି। କୌଣସି ବି ବ୍ୟକ୍ତି ଦୁଃଖ ପ୍ରାପ୍ତ କରିବାକୁ ଚାହାନ୍ତି ନାହିଁ, ସମସ୍ତେ ସୁଖ ପ୍ରାପ୍ତ କରିବାକୁ ଚାହାନ୍ତି। ତେଣୁ ସମସ୍ତ ଦୁଃଖରୁ ନିବୃତ୍ତି ଏବଂ ନିତ୍ୟ ଆନନ୍ଦର ପ୍ରାପ୍ତି, ଈଶ୍ୱରଙ୍କର ସାକ୍ଷାତକାର ଏବଂ ମୁକ୍ତି କେବଳ ଯୋଗ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତେଣୁ ସମସ୍ତଙ୍କ ପାଇଁ ଯୋଗ ବାଧ୍ୟତାମୂଳକ ଅଟେ। 5 ବା 8 ବର୍ଷର ବାଳକ ହେଉ କିମ୍ବା କୌଣସି ଯୁବକ ବା ବୃଦ୍ଧ ହେଉ ବା ସ୍ତ୍ରୀ ବା ପୁରୁଷ ହୁଅନ୍ତୁ, ସମସ୍ତଙ୍କ ପାଇଁ ଯୋଗର ଆବଶ୍ୟକତା ରହିଛି। ସମସ୍ତେ ଯୋଗର ଅଭ୍ୟାସ ଦ୍ୱାରା ନିଜର ଜୀବନକୁ ଉନ୍ନତ କରିପାରିବେ। ବ୍ୟବସାୟୀ ହୁଅନ୍ତୁ ବା ଚିକିତ୍ସକ ହୁଅନ୍ତୁ, ଯିଏ ବି ଯେଉଁ କାର୍ଯ୍ୟରେ ଅଛନ୍ତି, ଯୋଗର ଅଭ୍ୟାସ କରିବା ଦ୍ୱାରା ସେମାନେ ସେହି କାର୍ଯ୍ୟକୁ ସଫଳତାର ସହିତ ନିର୍ବାହ କରିପାରନ୍ତି। ତେଣୁ ସମସ୍ତ ଦୁଃଖରୁ ମୁକ୍ତି, ଈଶ୍ୱରଙ୍କର ପ୍ରାପ୍ତି, ମିଥ୍ୟା ଉପାସନା, ଅସତ୍ୟାଚରଣ, ଅବିଦ୍ୟା ଆଦିରୁ ମୁକ୍ତି ଏବଂ ସତ୍ୟ ଆଚରଣ, ବିଦ୍ୟା ଏବଂ ସତ୍ୟ ଉପାସନାର ପ୍ରାପ୍ତି ଏବଂ ନିତ୍ୟ ଆନନ୍ଦର ପ୍ରାପ୍ତି ନିମନ୍ତେ ଆମେ ଯୋଗର ଆଚରଣ କରିବା ନିହାତି ଆବଶ୍ୟକ। ଯୋଗ କୌଣସି ସମ୍ପ୍ରଦାୟ ବା ଦେଶ ବିଶେଷର କଥା ନୁହେଁ। ଯୋଗ ସମସ୍ତଙ୍କ ପାଇଁ ଅଟେ। ସମସ୍ତେ ଯୋଗକୁ ଆପଣାଇ ପାରିବେ ଏବଂ ନିଜର ଜୀବନକୁ ଉନ୍ନତ ଏବଂ ସଫଳ କରିପାରିବେ। ତେଣୁ ଯୋଗର ପାଳନ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ଅଷ୍ଟାଙ୍ଗ ଯୋଗର ପାଳନ ଦ୍ୱାରା ବା ଯୋଗର 8ଟି ଅଙ୍ଗର ପାଳନ ବିନା କୌଣସି ବି ବ୍ୟକ୍ତି ଯୋଗୀ ହୋଇପାରିବେ ନାହିଁ ବା ଯୋଗରେ ସଫଳତା ଲାଭ କରିପାରିବେ ନାହିଁ। ତେଣୁ ଯୋଗରେ ସଫଳତା ପାଇଁ ଯୋଗର 8 ଅଙ୍ଗର ପାଳନ ମନ, ବାଣୀ ଏବଂ ବଚନ ଦ୍ୱାରା କରିବା ପାଇଁ ପଡ଼ିବ। ସେଥିପାଇଁ ସମସ୍ତ ଦୁଃଖରୁ ନିବୃତ୍ତି ଏବଂ ବ୍ରହ୍ମର ପ୍ରାପ୍ତି ନିମନ୍ତେ ଆମେ ଅଷ୍ଟାଙ୍ଗ ଯୋଗର ପାଳନ କରିବା ଉଚିତ। ଏବେ ଆମେ ଯୋଗର 8ଟି ଅଙ୍ଗ ବିଷୟରେ ଆଲୋଚନା କରିବା। ଯୋଗର 8ଟି ଅଙ୍ଗ ହେଉଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି। ଏହି 8ଟି ଅଙ୍ଗର ପାଳନ ବିନା କୌଣସି ବି ବ୍ୟକ୍ତି ଯୋଗରେ ସଫଳତା ଅର୍ଜନ କରିପାରିବେ ନାହିଁ। ତେଣୁ ମନ, ବଚନ ଏବଂ ବାଣୀ ଦ୍ୱାରା ଯୋଗର ଏହି 8ଟି ଅଙ୍ଗର ଆଚରଣ ବା ପାଳନ କରିବା ଦ୍ୱାରା ଆମର ଜୀବନ ପୂର୍ଣ୍ଣ ରୂପରେ ସଫଳ ହୋଇଥାଏ ଏବଂ ଆମେ ଈଶ୍ୱରଙ୍କୁ ପ୍ରାପ୍ତି ହୋଇଥାଉଁ ଏବଂ ସମସ୍ତ ଦୁଃଖରୁ ନିବୃତ୍ତ ହୋଇ ସଦାସର୍ବଦା ଆନନ୍ଦକୁ ପ୍ରାପ୍ତ କରିଥାଉଁ। ଆଜିକାଲି ସାରା ବିଶ୍ୱରେ ଯୋଗର ପ୍ରଚଳିତ ବହୁ ପରିମାଣରେ ହେଉଅଛି ଏବଂ ଯୋଗ ଉପରେ ମଧ୍ୟ ଅନେକ ସାହିତ୍ୟ ପ୍ରକାଶିତ ହୋଇଅଛି। ତେଣୁ ଯୋଗରୁ ଆମେ ବିଭିନ୍ନ ଅର୍ଥ ଗ୍ରହଣ କରିପାରିବା। ଯୋଗ ଶବ୍ଦର ଅନେକ ଅର୍ଥ ରହିଛି। ଆଜିକାଲି ହଠ ଯୋଗ, ରାଜଯୋଗ, କର୍ମଯୋଗ, ଧ୍ୟାନ ଯୋଗ, ଜପ ଯୋଗ, ସହଜ ଯୋଗ ଆଦି ଆଦି ବିଭିନ୍ନ ଯୋଗ ପ୍ରଚଳିତ ଅଟେ। ତେଣୁ ଯୋଗ ଶବ୍ଦରୁ ଯୋଗର ଅନେକ ଅର୍ଥ ନିଆଯାଇପାରେ। ଯେପରି ଈଶ୍ୱର ଏକ ଅଟନ୍ତି, କିନ୍ତୁ ତାଙ୍କର ଅନେକ ନାମ ଅଟେ। ସେହିପରି ଯେଉଁ ଯୋଗ ଦ୍ୱାରା ବ୍ରହ୍ମର ପ୍ରାପ୍ତି ଏବଂ ମୋକ୍ଷ ସୁଖର ପ୍ରାପ୍ତି ହୋଇଥାଏ, ଆମେ ସର୍ବଦା ସମସ୍ତ ଦୁଃଖରୁ ନିବୃତ୍ତ ହୋଇ ନିତ୍ୟ ଆନନ୍ଦକୁ ପ୍ରାପ୍ତ କରିଥାଉଁ, ସେହି ଯୋଗ କେବଳ ଗୋଟିଏ ଅଟେ। ତେଣୁ ସେହି ଯୋଗର ନାମ ହେଲା ବୈଦିକ ଯୋଗ, ଯାହାକୁ କି ଆଦିକାଳରୁ ଋଷିମୁନିମାନେ ପାଳନ କରି ଆସୁଥିଲେ ଏବଂ ଅନ୍ୟମାନଙ୍କୁ ସେହି ଯୋଗର ଅଭ୍ୟାସ କରାଉଥିଲେ। ତେଣୁ ଆମେ ଏଠାରେ କେବଳ ପତଞ୍ଜଳି ଯୋଗ ବା ବୈଦିକ ଯୋଗ ବିଷୟରେ ଆଲୋଚନା କରିବା। ଆଗକୁ ଆମେ ଯୋଗର ଅର୍ଥ ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରିବା।